नमस्कार जय जगन्नाथ मु शाश्वत आपण मानक स्वागत करछि आपण मानकर प्रिय यूट्यूब चैनल कृषि उन्नति को आज आम मैंने माछ चाषर अन्य दिग जोटा कि बायोफ्लॉक रूपे आप जानते अल्प जगार अधिक माछ किप उत्पादन करहब बिना पोखरी माछ चाष बा टांकी माछ चाष तारी उपर चर्चा करवा आगुरी आम तारी विषय दुईट वीडियो पड़ सारी गोटे रिंगलोर को लेकिन गोटे सिंगी माछर हार्वेस्ट को लेकिन आज आम से ही पद्धति किपर स्टार्टिंग टू एंड आप टैंक तैयारी करेंगे जोटा आपर सब डाउट रहे आप अल्प बहुत समय जानते चाष विषय से टैंक टी किपर तैयारी करेंगे स्टार्टिंग टू एंड आम आज देखेबू पूरा टैंक किपर रूपे आप सीमेंट बेस बनइबे किपर तारपोलिन चढ़ेबे किपर वायरमेस चढ़ेबे किपर मोटर फिटिंग करेंगे सब आम आज देखेबू आप वीडियो रे आर दु चार पार्ट पार्ट ही वीडियो आम छाड़बू एथरे आपण मानक अनुरोध आम चैनल टी लाइक सब्सक्राइब और शेयर करूँ आम मानक उत्साहित करूँ यादारा मैंने उत्साहित हबू सब्सक्राइब करने द्वारा आम मानक उत्साह बढ़ा आम मैंने अधिक अधिक वीडियो पकेबापी कि आम प्रेरणा आसो आसन जावा से किपर तैयारी हो देखा बायोफ्लॉक टैंक स्टार्टिंग टू एंड टैंक टी पड़ू सी सार डाकुच सारे टैंक टी पड़ू आज सारे सहित आम डिटेल्स कथा किपर टैंक होमें एक्चुअली आमर जो संस्था ये टैंक टोटल बायोफ्लॉक टोटल सेटअप आम करूँ स्टार्टिंग टू एंड पूरा आपंकर टैंक प्रिपेरेसन टू माछ हार्वेस्ट पर्यटन तो सार भी आमको दायित्व देखते करें टैंक टी आसत सारे सहित भी टी कथा सार कौन अभिज्ञता अच्छे सी कह टैंक हाँ पूर्व नमस्कार मुझन राय भुवने किसी जान नी शाश्वत ईरे मुझे सबकि बुझुची एवं करुच्छे आस्ते आस्ते भगवान इच्छा के सक्सेस हम से कथा मुझे भाव आम तो चेषा कर पूरा संपूर्ण रूप सक्सेस करने सारकर सार दुईट टांकी आज पड़ा आपने देखिए दुईट टांकी किपर इनस्टलेसन कराई सारे गवर्नमेंट सब्सिडी अनुसार काम हो सारे प्रोजेक्ट टी भुवनेश्वर अंचल सामंतरापुर अंचल आज देखे आम आपको किपर दुईट टांकी सेटअप कर स्टार्टिंग टू एंड आप दुईट टांकी को लेकिन आप शहे टांकी पर्यटन भी करेंगे यही प्रोसेस जरिए काम हो टैंक किपर तैयारी हो देखा आसतु आम दुई जन मिस्त्री भाई कर प्रथम आम एक गोटे रड को बाड़ेलु टैंक डायमीटर हूँ 4 तेणुकर आम 2 मीटर गोटे मानने टेप नहीं कि तरह से ही अनुसार 3 आम कर सर्कल्ट फास्ट कर 2 मीटर सर्कल्ट कर पूरा ध्यान सहकारी देखो प्रथम रड्टा गोटे बाड़े आग ये जगह को हमें फ्लाट कलु बाली देकी पानी देकी जगह को भलसे बेस को स्ट्रंग कलु तापर रड टी बाड़े की 2 मीटर टेप लगे सूतार आपको गोटे सर्कल बनी हाँ जो सर्कल उपर कि आपटा जोड़े हाँ आटा उपर आप वायरमेस ठीक कर यही अनुसार कम कर एमती इटा प्रथम जोड़े करवा यहाँ है दुटा लेखा इटा जोड़े हम मैंने आप पटिका इटा दिज्व यह भाया पटिका इटा दुटा दिज्व मैं टोटल 3 इटा जोड़े हम ये पटिका इटा सीधे जो गार अच्छी गार सीधे पटिका इटा रहा इटा उपर आप वायरमेस रहा है आम नेक्स्ट भिडियो देखेबू आर किपर वायरमेस रखा आप जानते जापर देखे जापर किपर आप वायरमेस रखाई पूरा भाई हाथ आंगुटी चोटी अच्छे से ही स्पट्रे ही रखा वायरमेस तो से हिसाब से टोटल जोड़े हम आप लास्ट कंप्लीट होगा स्ट्रक्चरटा आप जापर किपर कर टोटल 3 रखाई सारा आप देखिए यार हाइट टी पाखापा गोटे फुट रोचे मसला जोड़े हेलापर हाइट टी गोटे फुट रहा आप सेंट्रल ड्यूटी रोज सेंट्रल ड्रेनेज पर्यटन से गोटे फुट रहा 0 रोज
କାରଣ ଆମେ ସ୍ଲୋପିଂ କରିବା, ସ୍ଲୋପିଂ ନକଲେ ଆପଣଙ୍କ ସ୍ଲଜ୍ଟି ପ୍ରପର୍ ଭାବରେ ବାହାରିପାରିବ ନାହିଁ ବା ମାଛର ଯେଉଁ ୱେଷ୍ଟେଜ୍ ବାହାରିବ ସେଟା ପ୍ରପର୍ ରୂପେ ବାହାରିପାରିବ ନାହିଁ। ତ ତାପରେ ଏମିତି କରି ଯୋଡ଼େଇ ପ୍ରଥମେ ଏଇଭଳି ଯୋଡ଼େଇ କରିକି ଦୁଇଟି ଗୋଇଟା ଯୋଡ଼େଇ କରି ଆଗ ଷ୍ଟ୍ରକ୍ଚର୍ଟା ଆମେ କାଢ଼ିଦେବା। ଷ୍ଟ୍ରକ୍ଚର୍ ବାହାରିଗଲା ପରେ ତାପରେ ଆମେ ପଟିକାଇଟା ଏଇଭଳି ଯୋଡ଼େଇ କରିବା, ପୁରା ସିଧା ପଟିକାଇଟାରେ ରଖିବା। ଯେଉଁ ଗାର ଟାଣିଥିଲା ଆମେ ସେ ଗାରକୁ ଅନ୍ଦାଜରେ ରଖିକି ତଳେ ଯେଉଁ ଗାର ଟଣା ହେଇଥିଲା ଓ ଟେପ୍ରେ ପକାଇକି ତା ସିଧାରେ ଯେମିତି ରହିବ, କାରଣ ନାରୀ ଉପରେ ଆମର ୱେୟାର ବେଷ୍ଟ ରଖାଯିବ। ଟିକିଏ ଇଞ୍ଚେ ବି ସେପଟ ସେପଟ କରିବେନି, ହେଲେ ଆପଣ ଅସୁବିଧା ହେବ ଯେ ତାର୍ପୋଲିନ୍ ଚଢ଼େଇବେ। ପୁରା ପୁରୀ ମାପିକି ହିଁ କରିବେ, ସ୍କେଲ ମାନେ ସ୍କେଲ ମାପିଲା ଟାଇପ୍ର ଆପଣ ମିଟର ଟେପ୍ ପକାଇକି ପୁରା ପ୍ରପର୍ଲି ମାପିବେ। ତାପରେ ଗୋଟେ ଜାଗା ଫାଙ୍କା ରଖିଥିବା, ଆମେ ଦୁଇଟା ଟାଙ୍କି କରୁଛେ, ଆମେ ଡ୍ରେନେଜ୍ ପାଇପ୍ଟାକୁ ସବୁବେଳେ ତେର୍ଛା କରିବା, ଆର ଗୋଟେ କର୍ଣ୍ଣରକୁ ତାର ଗୋଟେ କର୍ଣ୍ଣର, ଦୁଇଟାକୁ ଯୋଡ଼ି ହେବ। ଦେଖନ୍ତୁ ଏଇଟାକୁ ପ୍ରପର୍ଲି ଆପଣ ଜାଣିପାରିବେ। ଏଇଟା ଫାଙ୍କା ରଖି ସାରିଲା ପରେ ଆପଣ କ'ଣ କରିବେ ନା ଏଇଟାକୁ ଫାର୍ଷ୍ଟ ଡ୍ରେନେଜ୍କୁ ଖୋଳିବେ, ଡ୍ରେନେଜ୍ ପାଇପ୍ ପାଇଁ ଗାତ ଖୋଳିବେ, ଯେଉଁଟାକି ଆପଣ ସେଇଟା ବି ଗୋଟେ ସ୍ଲୋପିଂ ଭଳିଆ ରହିବ ମାନେ ଗାତଟା ଆପଣଙ୍କର, କାରଣ ପାଇପ୍ଟା ଯଦି ଟିକିଏ ତଳକୁ ଢଲାନ ନ ରହିବ ପାଣିଟା ପ୍ରପର୍ଲି ବାହାରିବନି, କାରଣ ଢଲାନ ରହିଲେ ଗ୍ରାଭିଟେସନାଲ୍ ଫୋର୍ସ ଥ୍ରୁରୁ ସେଇଟା ଆପଣ ପ୍ରପର୍ଲି ପାଣିଟା ଫ୍ଲସ୍ ହୋଇପାରିବ, ସ୍ଲଜ୍ ଗୁଡ଼ା ପ୍ରପର୍ଲି ଫ୍ଲସ୍ ହୋଇପାରିବ। ତେଣୁକରି ଯେମିତି ଆମେ କରୁଛୁ ଡ୍ରେନେଜ୍ ପାଇପ୍ ପାଇଁ ଖୋଳା ହେଉଛି, ସେମିତି ଆଗ ଏଇଟା ଯେଉଁ ବସାଇ ସାରିଲା ପରେ ଟିକିଏ ଫାଙ୍କା ରଖିକି ଡ୍ରେନେଜ୍ ପାଇପ୍ ପାଇଁ ଖୋଳିବେ। ଡ୍ରେନେଜ୍ ପାଇପ୍ଟା ବସାଇ ସାରିଲା ପରେ ଆମେ କ'ଣ କରିବା, ତା ଭିତରଟାକୁ ମସଲା ଦେଇକି ଯୋଡ଼େଇ କରିବା। ଦେଖନ୍ତୁ ଡ୍ରେନେଜ୍ ପାଇପ୍ କେମିତି ବସିଛି, ଆଉ ଭଲସେ ସଫା କରି ଅଠା, ତା'ର ଗୋଟେ ଅଠା ଆସେ ପି ଭି ସି ପାଇପ୍ ପାଇଁ ଗୋଟେ ଏମିତି ଏଲ୍ବୋ ଜଏଣ୍ଟ ଲାଗିବ। ଏଇଟା ଆମେ 3 ଇଞ୍ଚର ପାଇପ୍ ଯୋଡ଼େଇ କରୁଛୁ, 4 ଇଞ୍ଚ ବି ଲଗାଇ ପାରିବେ, 3 ଇଞ୍ଚରେ ବି ଭଲ ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ 3 ଇଞ୍ଚରେ ଏମିତି ଏଲ୍ବୋ ଦେଲେ 3 ଇଞ୍ଚର ପାଇପ୍ ଦେବେ, 3 ଇଞ୍ଚର ପାଇପ୍ ଦେଲା ପରେ ତାକୁ ଭଲସେ ପୁରା ଅଠା ଦେଇକି ଟାଇଟ୍ କରିଦେବେ। ଟାଇଟ୍ କରିସାରିଲା ପରେ ତାପରେ ତାକୁ ଆପଣ ଯେଉଁଠି ଆପଣଙ୍କ ରଡ଼୍ଟି ଅଛି ଦେଖିବେ, ଦେଖନ୍ତୁ ଯେଉଁଠି ରଡ଼୍ଟି ଅଛି ସେଇ ରଡ଼୍ ପାଖରେ ଆପଣ ଦେବେ। ତାର ଦ୍ୱିତୀୟ ଏଣ୍ଡରେ କ'ଣ ହେବ, ଏଇଠି ଆମେ ଲେବଲର୍ ଗୋଟେ ଲଗାଇବା, ଲେବଲର୍ ଉଇଥ୍ ଗୋଟେ ଚାବି ଲଗାଇବା, ତ ଯେଉଁଟା ଆପଣ ଗେଟ୍ ଭଲ୍ଭ କହୁଛେ। ଆଗରୁ କ'ଣ ହେଉଥିଲା ନା, ଲେବଲର୍ଟାକୁ ଲୋକମାନେ ଟେକୁଥିଲେ ଯେଉଁଥିରେ ୱେଷ୍ଟେଜ୍ ପାଣି ବାହାରୁଥିଲା, କିନ୍ତୁ ସେ ତା ଦ୍ୱାରା କ'ଣ ହୁଏ ନା, ଲେବଲର୍ ଢିଲା ହୋଇଯାଏ, ଅଳ୍ପ ଦିନରେ ସେଇ ଜାଗାଟି ଖରାପ ହୋଇଯାଏ, ତା ଦ୍ୱାରା ବହୁତ ଅସୁବିଧା ହୁଏ ଇନ୍ ଫ୍ୟୁଚର୍ରେ। ତ ଆମେ ସେଇ ଜାଗାରେ ଆମେ ଗୋଟେ ଚାବି ଲଗାଇବା, ତ ସେ ଚାବି ଲଗାଇବା ଗୋଟେ ଲେବଲର୍ ଲଗାଇ, ଲେବଲର୍ ଆମର ସେଟ୍ ରହିବ। ଏବେ ଦେଖନ୍ତୁ ଯେଉଁ ରଡ଼୍ ଥିଲା ସେ ରଡ଼୍ କଢ଼ା ହେଇଯାଇଛି, ସେଇ ପର୍ଟିକୁଲାର ସେଇ ସ୍ପଟ୍ରେ ହିଁ ଆମର ସେ ଏଲ୍ବୋଟି ରହିଛି, ଏଠି ଏ ଟି ବାର୍ଟି ରହିଛି। ଟି ବାର୍ ଗୋଟେ ଏଣ୍ଡରେ ଲାଗିବ ଆପଣଙ୍କର ଚାବି, ତା'ର ଉପର ଏଣ୍ଡରେ ଲାଗିବ ଆପଣଙ୍କର ଲେବଲର୍ ପାଇପ୍। ଲେବଲର୍ ପାଇପ୍ର କାମ ହେଲା ବର୍ଷା ଦିନେ ପାଣିଟି ଓଭରଫ୍ଲୋ ଯଦି ହୁଏ ସେଇପଟେ ହିଁ ବାହାରି ଆସିବ। ତା'ପରେ ଏଇଟାକୁ ପୁରା ସମ୍ପୂର୍ଣ୍ଣରେ ପୋତିଦେବା, ଷ୍ଟ୍ରକ୍ଚର୍ଟା ପୋତିଦେଲା ପରେ ତା'ପରେ ଆମର ଏଇଭଳି ଭାବେ ଆମେ ଷ୍ଟ୍ରକ୍ଚର୍ଟି ବନାଇବା। ଦେଖୁଛନ୍ତି ତ 3 ଇଟା ଦିଆହେଇକି କିପରି ଭାବେ ଯୋଡ଼େଇ ହେଇଛି, ଏଇଟା କୌଣସି ପ୍ରକାର ଗାତ ଖୋଳା ହେଇକି ନିଅ ଟାଇପ୍ର ଯେଉଁ ଆପଣ ଭାବୁଥିବେ ପୋତା ହେବା କଥା ପୋତା ଦିଆଯାଏନି, ଉପରେ ଉପରେ ହେଇଛି। ଆମେ ବାଲି ଦେଲୁ, ବାଲିରେ ଭଲସେ ପାଣି ଦେଲୁ, ଯେଉଁଟାକୁ ସାନ୍ଧିବା କହନ୍ତି, ପୁରା ଭଲସେ ପାଣି ଦେଇକି ବାଲିଟା ତଳ ବେସ୍ଟାକୁ ଷ୍ଟ୍ରଙ୍ଗ କରାଗଲା। ଷ୍ଟ୍ରଙ୍ଗ କରାହେଲା ପରେ ଆପଣ ଏମିତି ଇଟା ଦେଇଛୁ। କିଛି ଲୋକ ବାଲି ଯେଉଁମାନେ ତଳେ ଏମିତି ଫିଲିମ୍ ନ କରିପାରିବେ, ସେମାନେ ଡାଇରେକ୍ଟ ନିଜ ବାଡ଼ିରେ ଯଦି କହୁଛନ୍ତି, ଯଦି ତାଙ୍କର ଭଲ ଶୁଖିଲା ଜାଗା, ଦମ୍ଭିଲା ଜାଗା ଅଛି, ଚଟାଣ ଶକ୍ତ ଅଛି, ସେଠି ବି କରିପାରିବେ ଡାଇରେକ୍ଟ, କିଛି ଅସୁବିଧା ନାହିଁ। ଏଇଟା ଏପରି ଯୋଡ଼େଇ ଚାଲିବ, ଯୋଡ଼େଇ କମ୍ପ୍ଲିଟ୍ ହୋଇଗଲା ପରେ ତା'ପରେ ଆ ଭିତରେ ଆମେ ଯେଉଁ ଆମର ଭଙ୍ଗା ଇଟା ଆସେ ବାଲି ଦେଇକି ତାକୁ ସେଠୁ ଆମେ ସ୍ଲୋପିଂ କରିବା, ଷ୍ଟାର୍ଟ କରିବା। ଷ୍ଟ୍ରକ୍ଚର୍ଟି ପୁରା ହୋଇଗଲା ପରେ ଏଇଭଳି ଦେଖାଯିବ। ଦେଖନ୍ତୁ ଏବେ ଆମେ ଯେଉଁ ଉଷାପଟା ପକାଇକି ଆର ଲେବଲିଂଟାକୁ ମାପୁଛୁ, ଏଇଟା କେମିତି ଉପରେ ଏପଟଟା ଗୋଟେ ଫୁଟ୍ ରହିଲେ ସେ କର୍ଣ୍ଣର୍ଟା ପୁରା ଜିରୋ ରହିବ। ଆଉ ମଝିରେ ଦେଖନ୍ତୁ ସେଣ୍ଟ୍ରାଲ୍ ପାଇପ୍ରେ ଆମେ ସେଠି ଗୋଟେ କନା ଦେଇଛୁ, ତା ଭିତରେ ବାଲି ଫାଲି କିଛି ଅଳିଆ ଜିନିଷ କିଛି ନ ବସିପାରୁ। ଯଦି ଆମ ପାଖରେ ଯେତେ ୱେଷ୍ଟେଜ୍ ହିଟା ଥିଲା ସେଭଳି କିଛି ୱେଷ୍ଟେଜ୍ ହିଟା ଆଉ ବାଲି ଦ୍ୱାରା ଆମେ ଆକୁ ଏବେ ଲେବଲିଂ କରୁଛୁ। ୱେଷ୍ଟେଜ୍ ହିଟା ଦେବା ଦ୍ୱାରା କ'ଣ ହୁଏ ନା, ବାଲି ଟିକିଏ କମ୍ ଲାଗେ, ନହେଲେ ବାଲିର ତ ରେଟ୍ ଆପଣ ଭଲସେ ଜାଣିଛନ୍ତି। ବାଲି ଫିଲିଂ ହେଲା ପରେ ଏଭଳି ଭାବେ ମିସ୍ତ୍ରୀ ଭାଇ ଦେଖନ୍ତୁ କିପରି ଆପଣଙ୍କର ଉଷାପଟା ଚଲାଇକି ତାକୁ କିପରି ଭାବେ ଲେବଲିଂ କରୁଛନ୍ତି। କମ୍ପ୍ଲିଟଲି ଲେବଲିଂ କରିବାକୁ ପଡ଼ିବ ଏମିତି। ସେଇ ବାଲି ବି ଯେଉଁ ଦେବେ, ବାଲିରେ ବି ଆଗ ପାଣି ଦେବେ, ପାଣି ଦେବା ଦ୍ୱାରା ସେ ବାଲିଟା ପୁରା ପ୍ରପର୍ଲି ଆଉ ସେ ଟାଙ୍କି ଭିତରେ ବାଲିଟା ବି ବସିଯିବ ସେଟାକୁ। ତା'ପରେ ଏପରି ଆଗ ଉଷାପଟା ଚଲାଇକି ଲେବଲିଂ କଲା ପରେ ତା'ପରେ ଆପଣଙ୍କର ମସଲା ଯେଉଁଟାକୁ ଆମେ ମାନେ ଡ୍ରାଏ ମସଲା ଟାଇପ୍ର ଯେଉଁ ବନିଆଯାଏ ତଳେ ଫ୍ଲୋରିଂ କାମରେ, ସେଇଭଳି ସିମେଣ୍ଟ ଓ ବାଲି ଭାଗ ଦେଇକି ଆପଣ ଲୋକାଲ ମିସ୍ତ୍ରୀ ଯେଉଁମାନେ କ'ଣ କାମ କରୁଛନ୍ତି ସେମାନେ ଜାଣିଛନ୍ତି, ଏ ମସଲା ଦେଇକି ଆପଣ ଭଲସେ ଆଗକୁ ଭିତରେ ଷ୍ଟ୍ରକ୍ଚର୍ କରିଦେବେ। ବାଲିରେ କରିଥିଲେ ହେଇଥାନ୍ତା, ସିମେଣ୍ଟ ବେଷ୍ଟ ନବନି କି, ଆମେ ସିମେଣ୍ଟଟା ଦେଉଛୁ, ଏଇଟା ବହୁତ ପତଳା ସିମେଣ୍ଟ ଦିଆହେଉଛି। ଦେବାର କାରଣ ହେଉଛି ଆପଣଙ୍କର ବେଳେବେଳେ ତଳ ବାଲିଟା ତ ଶୁଖିଯିବ ଟାର୍ପୋଲିନ୍ ଚଢ଼ିଲା ପରେ, ଯଦି ଇନ୍ ଫ୍ୟୁଚର୍ ଆପଣ ଟାର୍ପୋଲିନ୍ ଟାଙ୍କି ଭିତରେ ପଶୁଛନ୍ତି ମାଛ ହାର୍ଭେଷ୍ଟ କରିବା ପାଇଁ, ତା ଭିତରେ ଆପଣଙ୍କର ସ୍ପଟ୍ ଆସିଯିବ ଗୋଡ଼ ପାଦ ଚିହ୍ନ ହିସାବରେ, ଖାଲ ହୋଇଯିବ, ଯେଉଁଟାକି ଆପଣ ସ୍ଲଜ୍ ଜମିବାର ଚାନ୍ସେସ୍ ରହୁଛି। ଏହିପରି ଦେଖନ୍ତୁ ଏଇଟା କିପରି ସୁନ୍ଦର ଭାବରେ ହୋଇଗଲା, ସିମେଣ୍ଟ ବେଷ୍ଟ ହୋଇଗଲା ପରେ ପୁରା ଶକ୍ତ ହୋଇଗଲା। ସେ ମଝିରେ ଆକ୍ଚୁଆଲି ଡ୍ରେନେଜ୍ ପାଇପ୍ଟେ ଅଛି ଯେଉଁଟାକି ଆମେ ପୁରା ଫିଲ୍ଅପ୍ କରିଦେଇଛୁ, ସେଟା କଢ଼ାଯିବ ନା ତା ଭିତରେ କନାଟି, କିନ୍ତୁ ଏହିପରି ଭାବେ ସୁନ୍ଦର ଭାବେ ପୁରା ଶକ୍ତ ଟାଙ୍କି ବେଷ୍ଟଟି ବନିଗଲା। ଦେଖନ୍ତୁ ଆଦ୍ୱାରା କ'ଣ ହେବ ନା, ଇନ୍ ଫ୍ୟୁଚର୍ ଏଇଟା ପୁରା ଆପଣଙ୍କର ରହିଲା 10-15 ବର୍ଷ ପର୍ଯ୍ୟନ୍ତ ଏଇ ବେଷ୍ଟଟି ପୁରା ରହିଲା। 3 ଇଟା ଦିଆହେଇଛି, ଦେଖୁଛନ୍ତି ତ ପୁରା କିପରି ସାଇଜ୍ ହେଇକି, ତ ବର୍ତ୍ତମାନ ତା ଗୋଟେ ଗୋଟେ କନାରେ ଆମେ ପାହାଚ ବି କରିଛୁ, ଆକୁ ପୋତିଥିଲେ ହେଇଥାନ୍ତୁ ଚାରିପଟ, କିନ୍ତୁ ବାଲି ବେଶୀ ଖର୍ଚ୍ଚ ଯିବ, ଆମେ ପାହାଚ କରିଥିଲୁ ଯାହାଦ୍ୱାରା କି ଆମେ ଟାଙ୍କି ଭିତରୁ ସହଜରେ ଯିବା ଆସିବା କରିପାରିବୁ। ବର୍ତ୍ତମାନ ଟାଙ୍କିଟି କମ୍ ସମ୍ପୂର୍ଣ୍ଣ ହେଲା ପରେ ଏହିପରି ଦେଖାଯାଏ, ସିମେଣ୍ଟ ବେଷ୍ଟ ହୋଇଗଲା ପରେ ସିମେଣ୍ଟ ବେଷ୍ଟ, ଆଉ ତା ଭିତରଟା ସିମେଣ୍ଟ ଆପଣ କରିଦେବା ଦ୍ୱାରା କ'ଣ ହେଉଛି, କଂକ୍ରିଟ୍ ନାହିଁ, ନର୍ମାଲ ସିମେଣ୍ଟ କରିବେ, ସିମେଣ୍ଟ କରିଦେବା ଦ୍ୱାରା କ'ଣ ହେଉଛି, ଆପଣଙ୍କର ଟାଙ୍କି ପୁରାପୁରି
ରହିଲା ଆପଣଙ୍କ ଲାଇଫ୍ ଲଙ୍ଗ ପାଇଁକି, ତା ଭିତରେ କିଛି ଆଉ ଦବିବାର କୌଣସି ଚାନ୍ସ ନାହିଁ. ସେଣ୍ଟ୍ରାଲ୍ ଡ୍ରେନେଜ୍ଟି ଦେଖନ୍ତୁ, ଆମେ ସେ ଜାଗାରୁ କନା ଏବେ କାଢ଼ିଦେଇଛୁ, ସେ ଜାଗାଟା ଦେଖନ୍ତୁ ଏଇଭଳି ଦେଖାଯିବ, ଦୁଇଟି ଟାଙ୍କି ସମ୍ପୂର୍ଣ୍ଣ. ବର୍ତ୍ତମାନ ଆମେ ଯିବା ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ୍ଟା ଯେଉଁଟା ଆମର, ଆମ ଟାଙ୍କିରୁ ବାହାରିଗଲା. ଏଠି ଆମେ ଟି ଦେଇଥିଲେ, ଟିର ଗୋଟେ ମୁଣ୍ଡରେ ଆମେ ତ ଫାଙ୍କା ଅଛି, ଅନ୍ୟ ମୁଣ୍ଡରେ ଆମେ ଏଇ ଚାବି ତିନି ଇଞ୍ଚ ଗେଟ୍ ଭାଲ୍, ଏ ଗେଟ୍ ଭାଲ୍ଟି ଦିଆହେଉଛି. ଦେଖନ୍ତୁ ଗେଟ୍ ଭାଲ୍ଟି ଯୋଡ଼େଇ କଲୁ, ଅଠା ଦେଇକି ତା'ର ଆସେ PVC ଅଠା ଆସେ PVC. ଦେଖନ୍ତୁ ଗୋଟେ ମୁଣ୍ଡରେ ମୁଁ ଆପଣଙ୍କୁ କହିଥିଲି ଚାବି ଦିଆଗଲା, ଉପର ଭାଗଟିରେ ଆମର ଲାଗିବ ଲ୍ୟାଟେରାଲ୍ ପାଇପ୍. ତ ବର୍ତ୍ତମାନ ଏ ଚାବିଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ପ୍ୟାକ୍ ହେଇଯାଇଛି, ଆଉ ଏଇଟା ଏଇଭଳି ରହିବ. ଆଉ ଚାରିପଟ ଜାଗା ଗୋଟେ ବକ୍ସ ଷ୍ଟ୍ରକ୍ଚର୍ ଆପଣ ସିମେଣ୍ଟର ବନେଇବେ, ଆଉ ତଳେ କିଛି ଯେଉଁ ଗୋଡ଼ି କଂକ୍ରିଟ୍ ଗୋଡ଼ି ଆସେ, କଂକ୍ରିଟ୍ ଷ୍ଟ୍ରକ୍ଚର୍ ବନିଆଯାଏ ଆମ ରାସ୍ତାଘାଟରେ, ସେପରି ଗୋଟେ ଗୋଡ଼ି ବଜୁରୀ ଦେଇକି ତଳଟା ଗୋଟେ ବେସ୍ ବନେଇଦେବେ, ଯାହାଦ୍ୱାରା କି ଆପଣ ପାଣିଟା ଯେଉଁ ସେଇଟା ମାଟି ତଳେ ନ ଭିଜିକି ସେଇଟା ଆପଣ ଆଉଟ୍ ଏଇଟା ଲାଗିବ ଆଉଟ୍ ଆପଣଙ୍କର 4 ଇଞ୍ଚିଆ ପାଇପ୍, ଯେଉଁ ପାଇପ୍ ଦ୍ୱାରା କି ସେଇଟା ଆପଣଙ୍କର ବାହାରକୁ ସେ ପାଣିଟି ବାହାରିକି ପଳେଇବ. ଏଇଭଳି ଦେଖନ୍ତୁ ଆପଣ ଗୋଟେ ଚାମ୍ବରଟେ ବନେଇବେ, ଦୁଇଟା ଚାବିର ଦୁଇଟା ଚାମ୍ବର ବନେଇଦେବେ. ଆଉ ଏଇ ଦେଖନ୍ତୁ ସେପଟ ସାଇଡ୍କୁ ଯାଇଛି ଆମର ଏଇ ଯେଉଁ ପାଣି, ଦୁଇଟାକୁ ଟାଙ୍କିରୁ ପାଣି ବାହାରିବ, ୱେଷ୍ଟେଜ୍ ପାଣିଟା ସବୁଦିନ କିଛି ଆମାଉଣ୍ଟର କରାଯିବ ସ୍ଲଜ୍ ଗୁଡ଼ାକ, ସେଇ ପାଣିଟେ ଏଇ ବାଟ ଦେଇକି ବାହାରିବ. ଆମର ସାର୍ଙ୍କର ସେପଟ ସାଇଡ଼୍ରେ ତାଙ୍କର ଡ୍ରେନେଜ୍ ଅଛି, ସେଇଟାକୁ ଆମେ ଡାଇରେକ୍ଟ ଡ୍ରେନେଜ୍ ସହିତ ତାଙ୍କର ଆମେ ଫିଟିଂ ଦେଇଦେଲୁ, କାରଣ ଏଠି ଭୁବନେଶ୍ୱର ସହର ଭିତରେ ଏଇଟା ହେଉଛି, ଏଠି ସ୍ୱରେଜ୍ର ସିଷ୍ଟମ୍ ବି ଅଛି, ତ ଏଇ ପାଇପ୍ଟେ ଆମେ ଡାଇରେକ୍ଟ ସେ ସ୍ୱରେଜ୍ ସହିତ ଦେଇଦେଲୁ, ଯେଉଁଟାକି ପାଣିଟା ସିଧା ସିଧା ଡ୍ରେନ୍ ଆଉ ସ୍ୱରେଜ୍ ବାଟ ଦେଇକି ଆପଣ ପଳେଇଲା. ଚାମ୍ପଟି ଏଇଭଳି କରିବେ ଦେଖନ୍ତୁ କିପରି ହେଇଛି, ସେ ଯେଉଁ ପାଇପ୍ଟି ସେଠି ଅଛି ସେଇଟା ହେଲା ଲେବଲର୍ ପାଇପ୍ଟା, ସେଇଟା ଲାଗିବ ବଡ଼ ଲେବଲର୍ ପାଇପ୍ ଲାଗିବ ଆକ୍ଚୁଆଲି. ବର୍ତ୍ତମାନ ଦୁଇଟାକ ଟ୍ୟାଙ୍କର ବେସ୍ ତିଆରି ହେଇଯାଇଛି କମ୍ପ୍ଲିଟ୍ ଭାବେ, ତା'ର ଡ୍ରେନେଜ୍ ସିଷ୍ଟମ୍ ଆଉ ବାକି ସବୁତକ ଜିନିଷ ଆସି ସରିଯାଇଛି. ମାନେ ଷ୍ଟାର୍ଟିଂରୁ ଯେଉଁ ଜିନିଷ ଉପରେ କି ଟ୍ୟାଙ୍କ ଥୁଆଯିବ ଆପଣଙ୍କ ତାର୍ପୁଲିନ୍ ଟ୍ୟାଙ୍କ, ବର୍ତ୍ତମାନ ତା ବେସ୍, ତା'ର ଡ୍ରେନେଜ୍, ଯେଉଁ ଚାବି, ତା'ର ଲେବଲର୍ ସବୁ ଲାଗିଯାଇଛି ବର୍ତ୍ତମାନ. ତ ଏବେ ମୁଁ ଯେଉଁ ମିସ୍ତ୍ରୀ ଭାଇମାନେ କାମ କରିଛନ୍ତି ସେଇ ମିସ୍ତ୍ରୀ ଭାଇମାନଙ୍କୁ ଡାକିବି, କାରଣ ବହୁତ ଗୁଡ଼ାଏ ଭାଇମାନଙ୍କର ମାନେ ଡାଉଟ୍ ଥାଏ ଯେ ସିମେଣ୍ଟ ଟ୍ୟାଙ୍କ ତିଆରି କଲାବେଳେ ତାଙ୍କ ଲୋକାଲ୍ ଏରିଆର ମିସ୍ତ୍ରୀମାନେ କାମ କରିପାରୁଛନ୍ତି କି ନାହିଁ. ମୁଁ ବି ଆଜି ଟ୍ରାଏଲ୍ ବେସିସ୍ରେ, ମୁଁ ତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମିସ୍ତ୍ରୀ ଧରି କାମ କରେ, ଆଜି ଲୋକାଲ୍ ବେସ୍ର ଦୁଇଜଣ ମିସ୍ତ୍ରୀ ଭାଇଙ୍କୁ ଡାକିକି ଆଣିକି କାମ କରୁଛି. ସେମାନେ କିପରି କାମ କରିପାରୁଛନ୍ତି ନାହିଁ ତାଙ୍କୁ ଆଜି ପଚାରିବା, ତାଙ୍କ ଏକ୍ସପିରିଏନ୍ସ କେମିତି ରହୁଛି, ସେମାନେ ସହଜରେ କାମ କରିପାରିଲେ କି ତାଙ୍କୁ ବି କଷ୍ଟ ଲାଗିଲା. ଆସନ୍ତୁ ଡାକି ଆସିବି ମିସ୍ତ୍ରୀ ଭାଇମାନେ. ବର୍ତ୍ତମାନ ମିସ୍ତ୍ରୀ ଏଇ ଦୁଇ ଜଣ ମିସ୍ତ୍ରୀ ଭାଇ ଆମର କରିଛନ୍ତି ଏ ଟାଙ୍କି ଟାଙ୍କି ଦୁଇଟି ଯାକକୁ, ତାଙ୍କଠୁ ବୁଝି ମାନେ ପଚାରି ବୁଝିବା ଯେ ବାହାର ଏରିଆରେ ମିସ୍ତ୍ରୀ ଭାଇମାନେ ଯଦି କରିବାକୁ ଚାହୁଁଛନ୍ତି, ମାନେ ଯେଉଁ ଭାଇମାନେ କରିବେ ବାହାର ତାଙ୍କର ଏରିଆର ମିସ୍ତ୍ରୀ ଭାଇମାନଙ୍କୁ ନେଇକି ଯଦି କାମ କରିବେ, ସେମାନେ କିପରି ଭାବେ ଏ କାମଟି କରିବେ, ଏଇଟା କାମ ସହଜରେ କରିପାରିବେ କି ନାହିଁ, ତା ଆଜି ଭାଇଙ୍କର ଏଇଟା ଭାଇଙ୍କର ପ୍ରଥମ ଏକ୍ସପିରିଏନ୍ସ ଏ ଟ୍ୟାଙ୍କ ମୁଁ ତାଙ୍କୁ ଆଜି ବନେଇବାର. ତ ସିଏ ତାଙ୍କ ଏକ୍ସପିରିଏନ୍ସଟି ଆପଣଙ୍କ ସେୟାର କରିବେ, କ'ଣ ହେଲା, କେମିତି କଲେ, କେତେ ଟ୍ୟାଙ୍କର ସ୍କୋପ୍ ରଖିଲେ, କିପରି ଟ୍ୟାଙ୍କରେ ଫିଟିଂ ସୁଡ଼ା ସବୁ କଲେ, ଆଉ ବେଷ୍ଟଟି କିପରି ବନେଇଛନ୍ତି. ଆସନ୍ତୁ ବୁଝିବେ ଭାଇ. ଆପଣଙ୍କ ନାଁ କିଛି ଅସୁବିଧା ହେଲା କି ଆପଣଙ୍କ ଆଜି? ଅସୁବିଧା କିଛି ବନ୍ୟାରେ କିଛି ନାହିଁ, ଆମେ ଫେସ୍ ଟୁ ଫେସ୍ ନେଇଗଲୁ, ନେଲୁ 4 ମିଟର ନେଲୁ, 4 ଫୁଟରୁ ମଝିରେ 2 ଫୁଟ 2 ମିଟର ସେଣ୍ଟର କରିଦେଲୁ, ସେଣ୍ଟର କରିକି ପୁରା ବୁଲେଇ ଦେଲୁ, ଗାତ ଖୋଳି ପାଇପ୍ ପୁଣି ବସେଇଲୁ, ଇଟା ଯୋଡ଼େଇ କରିକି 10 ଇଞ୍ଚ ଫାଷ୍ଟ 5 ଇଞ୍ଚ ବସେଇକି ଇଏ କଲୁ, ବସିଲା ବାଦ 2 ମିଟର ମାପି ଦେଲୁ, 4 ଫୁଟରୁ 2 ମିଟର ମାରିକି ବୁଲେଇଲୁ, ଇଟା ଯୋଡ଼େଇ କଲୁ, ଗୋଡ଼େଇ କରି ତା'ପରେ ସ୍ଲୋପ୍ ପୁଣି ମସଲା ଦେଲୁ, ତା'ପରେ ମସଲା ମସଲି ଦେଇକି ତା'ପରେ ଲେବୁଲ୍ କଲୁ 0 ସେଣ୍ଟର୍ରୁ, ଏପଟେ ସ୍ଲୋପ୍ ବନେଇଦେଲୁ, ଗୋଟେ ହାଇଟ୍ରେ ଇଏ କରି 0 ସେଣ୍ଟର୍ ବନେଇବେ. ସେମିତି କିଛି କଷ୍ଟ ଜଣା ପଡ଼ିଲାନି, କିଛି ନାହିଁ, ସବୁ ମିସ୍ତ୍ରୀ ଭାଇମାନେ କାମ କରିପାରିବେ, ସହଜରେ କରିଦେବେ, ଟିକେ ଜେନେରାଲ ଆଇଡ଼ିଆ ଖର୍ଚ୍ଚ କଲେ ସବୁ ମିସ୍ତ୍ରୀ କରିପାରିବେ. ଦର୍ଶକ ବନ୍ଧୁମାନେ, ଆଜିର ଏଇ ପାର୍ଟରେ ଆଜି ପାଇଁ ଏତିକି, ଆପଣମାନଙ୍କୁ ଆମେ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ପୁରା ଦେଖାଇବୁ. ଆଜି ବି ତଥାପି ଆପଣଙ୍କୁ ଟୋଟାଲ୍ ପୁରା ଷ୍ଟାର୍ଟିଂ ଟୁ ଏଣ୍ଡ କିପରି କାମ କରାଗଲା ସବୁ ଦେଖାଯାଇଛି ଏ ଭିଡ଼ିଓରେ. ଆପଣ ଯଦି ଜଣେ ଚାହିଁବ ଏ ବାୟୋଫ୍ଲକ୍ର ସିମେଣ୍ଟ ବେସ୍ର ଷ୍ଟାର୍ଟିଂ ବେସ୍ଟା କିପରି କରିବ, କମ୍ପ୍ଲିଟ୍ଲି କରିଦେଇପାରିବ ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି ସେ ନିଜେ. ଆଉ ଆପଣମାନଙ୍କୁ ଅନୁରୋଧ, ଏ ଚ୍ୟାନେଲ୍ଟିକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ବା ନେକ୍ସଟ ପାର୍ଟରେ ଏଇ ବାୟୋଫ୍ଲକ୍ର ରିଲେଟେଡ୍ ଯେଉଁ ଭିଡ଼ିଓ ଗୁଡ଼ିକ ଆମର ପଡ଼ିବ, ଏଇନା 8-10 ଭିଡ଼ିଓ, ପୁଣି ନେକ୍ସଟ ପାର୍ଟରେ ଆମେ ଦେଖା ହେବା. ରହୁଛି, ଜୟ ଜଗନ୍ନାଥ, ନମସ୍କାର.